ଓଡ଼ିଶାରେ ଆଜିଠୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହୋଇଛି, ଯାହାକି ପୁରୀରୁ ରାଉରକେଲାକୁ ଯିବ। ଆଉ ଆପଣ ଦେଖୁଥିବେ ଯେତେବେଳେ ସମ୍ବଲପୁର ପହଞ୍ଚିଛି, ଆପଣ ଦେଖନ୍ତୁ ଟ୍ରେନ୍ ଯେତେବେଳେ ଆଜି ଏକ୍ସପ୍ରେସ୍ ଯେତେବେଳେ ଶୁଭାରମ୍ଭ ହୋଇଛି, ଆପଣ ଦେଖନ୍ତୁ ବିଭିନ୍ନ ସ୍କୁଲର ଷ୍ଟୁଡେଣ୍ଟ ମାନେ ଦେଖୁଥିବେ ଏ ଟ୍ରେନ୍ ଯାତ୍ରା କରିଛନ୍ତି କେତେ ଯାତ୍ରା। ତାଙ୍କର ପ୍ରତିକ୍ରିୟା ରଖିବା ଯେ କେମିତି ଲାଗୁଛି ଏ ବନ୍ଦେ ଏକ୍ସପ୍ରେସ୍ର ମଜା। ଆପଣ ଦେଖୁଥିବେ ସମସ୍ତେ ଖୁସିର ମାହୋଲ କରିଛନ୍ତି, ଆଉ ଏମାନେ ହେଉଛନ୍ତି ସମ୍ବଲପୁର ଗୁରୁନାନକ ପବ୍ଲିକ୍ ସ୍କୁଲର ଷ୍ଟୁଡେଣ୍ଟ ମାନେ। ତାଙ୍କର ପ୍ରତିକ୍ରିୟା ରଖିବା, କାହିଁକି ନା ଇଏ ଗୋଟେ ବନ୍ଦେ ଏକ୍ସପ୍ରେସ୍, ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଇଏ ପୁରୀଠୁ ରାଉରକେଲାକୁ ଯୋଡ଼ୁଛି ବା ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶାକୁ, ଯାହାକୁ ନେଇକି ଷ୍ଟୁଡେଣ୍ଟ ମାନଙ୍କର ତାଙ୍କର ପ୍ରତିକ୍ରିୟା ରଖିବା। କେତେ ଖୁସି ଅନୁଭବ କରୁଛନ୍ତି, କୋଉ ସ୍କୁଲରୁ ଆସିଛନ୍ତି? ଗୁରୁନାନକ ପବ୍ଲିକ୍ ସ୍କୁଲ ଆମେ ଆସିଛୁ। ଇଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ କେମିତି ଲାଗୁଛି, କେତେ ଖୁସି ଲାଗୁଛି ଇଏ ଗୋଟେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଯୋଡ଼ୁଛି? ଆକ୍ଚୁଆଲି ଆମେ ଆକ୍ଚୁଆଲି ଜାଣି ନା ପାବା ଏତେ ସ୍ମୁଥଲି ଚଲୁଛି, ଆମେ ମତଲବ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ ମାନଙ୍କ ସାଙ୍ଗେ ଯିବା ଲାଗି, ଆଉ ମତଲବ ଆମକୁ ଭଲ ବି ଲାଗୁଛି। ଅନ୍ୟ ଟ୍ରେନ୍ ଅପେକ୍ଷା ଇଏ ଟ୍ରେନ୍ରେ କେତେ ସୁବିଧା ଦେଖୁଛି, ଆପଣ ଯଦି ଆଜି ବସିକି ଯାଉଛନ୍ ଇଥି ମତଲବ ୱାଶରୁମ ବି କେତେ ସଫା, ମତଲବ ବହୁତ ମସ୍ତ, ବହୁତ ବଢିଆ ଅଛି ଟ୍ରେନ୍। କେତେ ଖୁସି ଲାଗୁଛି, କେତେ ଏନ୍ଜୟ ଲାଗୁଛି ଟ୍ରେନ୍ରେ, କେତେ ସୁବିଧା? ବହୁତ ବହୁତ ଏନ୍ଜୟ ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗେ ମାନେ ସବୁ ମିଳିମିଶିକିନା ଫାର୍ଷ୍ଟ ଟାଇମ୍ ଏଠି ବାହାରକେ ଆଇଛୁ, ବହୁତ ଖୁସି ମଜା ଲାଗୁଛି। ଦେଖୁଥିବେ ରେଲୱେ କର୍ତ୍ତୃପକ୍ଷ ପକ୍ଷରୁ ଯୋଉ ସ୍କୁଲ କମିଟିକୁ କହିକି ଦେଖୁଥିବେ ଛାତ୍ରଛାତ୍ରୀଙ୍କ ପାଇଁ ଟ୍ରେନ୍ରେ ଯିବା, ଯେତେବେଳେ ଆଜି ଆରମ୍ଭ ହୋଇଛି ବନ୍ଦେ ଏକ୍ସପ୍ରେସ୍ ଦ୍ୱିତୀୟ ବନ୍ଦେ ଏକ୍ସପ୍ରେସ୍, ଯେତେବେଳେ ସମ୍ବଲପୁର ବା ଆପଣ ଦେଖିଥିବେ ଯେତେବେଳେ ରାଉରକେଲା ଠୁ ପୁରୀ ଯିବ ବା ପୁରୀ ଠୁ ରାଉରକେଲା ଆସିବ, ଇଏ ଦେଖୁଥିବେ ଯେ ବହୁତ କମ୍ ସମୟ ଭିତରେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ପହଞ୍ଚିବେ। ଆପଣ ଦେଖୁଥିବେ ଇଏ ଟ୍ରେନ୍ କେଉଁଠି ନା କେଉଁଠି ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଆପଣ ଦେଖନ୍ତୁ କେଉଁ ଷ୍ଟେସନକୁ ଷ୍ଟେସନ କେଉଁ ଷ୍ଟେସନକୁ ବର୍ତ୍ତମାନ ସମୟରେ ପହଞ୍ଚିବ ତାର ଦେଖୁଥିବେ ବ୍ୟବସ୍ଥା କରିଛି। ଆପଣ ଏପଟେ ଦେଖୁଥିବେ ଯେ ଆମେ କେଉଁ ବଗିରେ ରହିଛେ, ଟ୍ରେନ୍ର ସ୍ପିଡ୍ କେତେ ରହିଛି ତାହା ମଧ୍ୟ ଆପଣ ଦେଖୁଥିବେ। ତାହା ଡିସପ୍ଲେ ହେଉଛି, ଦେଖନ୍ତୁ ଏଲ୍ସିଡି ଟିଭି ଲାଗିଛି, ଟିଭି ମାଧ୍ୟମରେ ସବୁ ସମସ୍ତ ସୁବିଧା ଦେଖନ୍ତୁ ଆପଣ କେତେ ସ୍ପିଡ୍ରେ ବର୍ତ୍ତମାନ ସମୟରେ ଟ୍ରେନ୍ଟା ଯାଉଛି, ସମୟ ବର୍ତ୍ତମାନ ସମୟରେ କେତେ ହେଇଛି ତାହା ମଧ୍ୟ ଯାତ୍ରୀମାନେ ଜାଣିପାରିବେ। ଅନ୍ୟପଟେ ଆପଣ ଦେଖନ୍ତୁ ପ୍ରତି ସିଟ୍ ଦେଖିବେ, ପ୍ରତି ସିଟ୍ ତ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଅନ୍ୟପଟେ ଯେଉଁ ଯାତ୍ରୀମାନେ ରହିବେ ତାଙ୍କ ପାଇଁ ମଧ୍ୟ କେଉଁଠି ନା କେଉଁଠି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଯେଉଁ ଆପଣ ଦେଖୁଥିବେ ଭିତରେ ସମ୍ପୂର୍ଣ୍ଣ ଏସି ରହିଛି। ଅନ୍ୟପଟେ ଅନ୍ୟ ଟ୍ରେନ୍ ଅପେକ୍ଷା ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁଠି ନା କେଉଁଠି ଅଧିକ ଅତ୍ୟାଧୁନିକ ରହିଛି। ଯେଉଁ ଆପଣ ଦେଖନ୍ତୁ ଏଠି ଆପଣ ଦେଖନ୍ତୁ ଚିତ୍ର ଯେ ଦେଖୁଥିବେ, ଦେଖନ୍ତୁ ସବୁ ଯେଉଁ ସିଟ୍ ରହିଛି ସିଟ୍ ମାନଙ୍କର ଦେଖୁଥିବେ ଯାତ୍ରୀଙ୍କ ପାଇଁ ଖାଇବା ପାଇଁ ପାଣି ବୋତଲ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଟି ଟେବୁଲ ବୋଲି ବ୍ୟବସ୍ଥା ରହିଛି। ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଚିତ୍ର ଦେଖୁଥିବେ ଯେତେବେଳେ ବନ୍ଦେ ଏକ୍ସପ୍ରେସ୍ ଆଜି ଶୁଭାରମ୍ଭ ହୋଇଛି, ଗୋଟେ ଖୁସିର କଥା ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ରଖିବା, କ'ଣ କହିବେ କେଉଁଠିକି ଯାଉଛି ଟ୍ରେନ୍ ଆଜି ଯେତେବେଳେ ଶୁଭାରମ୍ଭ ହେଉଛି? ଆଜି ପୁରୀରୁ ଝାରସୁଗୁଡ଼ା ଯାଉଛି, ପୁରୀରୁ ରାଉରକେଲା, ବଟ୍ ୱି ଆର୍ ଗୋଇଙ୍ଗ ଟୁ ଝାରସୁଗୁଡ଼ା। କେତେ ଏନ୍ଜୟ କେତେ ଲାଗୁଛି, ଅନ୍ୟ ଟ୍ରେନ୍ ଅପେକ୍ଷା ଏ ଟ୍ରେନ୍ କେତେ ସୁଇଟେବୁଲ? ବହୁତ ଭଲ ଅଛି, ବ୍ୟବସ୍ଥା ବି ସବୁ ଭଲ ଅଛି, ସିଟିଂ ଆରେଞ୍ଜମେଣ୍ଟ ବଗେରା ସବୁ ଭଲ ଅଛି। ଦେଖନ୍ତୁ ଇଏ ଦେଖୁଥିବେ ଟେବୁଲ ଦେଖନ୍ତୁ ଯେ ଖାଇବା ରଖିବା ପାଇଁ ପାଣି ବୋତଲ ରଖିବା ପାଇଁ ଦେଖୁଥିବେ ସମସ୍ତ ବ୍ୟବସ୍ଥା ରହିଛି। ଦେଖନ୍ତୁ ଏ ଟ୍ରେନ୍ରେ ଅନ୍ୟ ଟ୍ରେନ୍ ଅପେକ୍ଷା ଆପଣ ଦେଖନ୍ତୁ ପୁରା ଦେଖୁଥିବେ କିଭଳି ରହିଛି ଏହାର ବଗି, ଆପଣ ଦେଖନ୍ତୁ ଇଏ ଯେତେବେଳେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଏସି ରହିଛି, ଆଉ ଇଏ ସମୟାନୁବର୍ତ୍ତ ହିସାବରେ ଯେଉଁ ଷ୍ଟେସନକୁ ପହଞ୍ଚିବା କଥା ତାହା ମଧ୍ୟ ଠିକ୍ ସମୟରେ କରିପାରିଛି। ଆପଣ ଦେଖନ୍ତୁ ପୁରା ଟ୍ରେନ୍ ଦେଖୁଥିବେ ଯେ ଏଠି ଲେଖାଯାଉଛି କେତେ ସ୍ପିଡ୍ରେ ଟ୍ରେନ୍ର ଗତି ରହିଛି, କେଉଁ ଷ୍ଟେସନକୁ ପହଞ୍ଚିଲା, ଆଗକୁ କେଉଁ ଷ୍ଟେସନ ଆସିବ, କେତେ ସମୟ ମଧ୍ୟରେ ପହଞ୍ଚିବ, ସ୍ୱତନ୍ତ୍ର ସବୁ ବ୍ୟବସ୍ଥା ରହିଛି ଏ ଟ୍ରେନ୍ରେ, କେଉଁଠି ନା କେଉଁଠି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଆଉ କିଛି ପ୍ରତିକ୍ରିୟା ରଖିବା, ଆମେ ଯେତେବେଳେ ପୁରା ଟ୍ରେନ୍ ବୁଲିକି ଦେଖୁଛେ ଯେ ଏଠି ଯେଉଁ ହିସାବରେ ବ୍ୟବସ୍ଥା ରହିଛି ଇଏ ବ୍ୟବସ୍ଥା କେଉଁଠି ନା କେଉଁଠି ଅନ୍ୟ ଟ୍ରେନ୍ ଅପେକ୍ଷା ଅତ୍ୟାଧୁନିକ ରହୁଛି। ସମ୍ବଲପୁର ଡିଆର୍ଏମ୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପ୍ରଥମ ଯେ ସାର୍ କିଆ ବୋଲିଙ୍ଗେ ଆଜି ଇଏ ଦୁସରା ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ହୁଆ ରାଉରକେଲା ପୁରୀ ସେ ରାଉରକେଲା ଜାଗା, ବହୁତ ଖୁସି କା ମୌକା ହେ ଔର ଇଏ ଏଡିସନାଲ ଏକ ବନ୍ଦେ ଭାରତ କି ସୌଗାତ ପ୍ରଧାନମନ୍ତ୍ରୀ ମହୋଦୟ ନେ ଓଡ଼ିଶାକୁ ଦି ହେ ଔର ଇସକା ଲାଭ ହମାରେ ଜିତନେ ବି ଷ୍ଟୁଡେଣ୍ଟସ୍ ହେଁ ଯୋ କି ଏନ୍ଆଇଟି ମେ ପଢ଼ତେ ହେଁ ଉନକୋ ବି ଫାଇଦା ହୋଗା, ଯୋ ବିଜନେସ୍ କେ ଲିଏ ଲୋଗ ଟ୍ରାଭେଲ କରତେ ହେଁ ଇଣ୍ଡଷ୍ଟ୍ରିଆଲ ସିଟି ରାଉରକେଲା ସେ ଭୁବନେଶ୍ୱର କେ ଲିଏ ୟା ପୁରୀ କେ ଲିଏ ଉନକେ ଲିଏ ଉନକୋ ବି ବହୁତ ଟ୍ରେନ୍ ଚାଲନେ ସେ ଫାଇଦା ହୋଗା। ଔର ଜୈସା କି ଆପ ଦେଖ ପା ରହେ ହେଁ କି ୟେ ଟ୍ରେନ୍ କେ ଜିତନେ ଫିଚର୍ସ ହେଁ ଏରୋପ୍ଲେନ ଲାଇକ ହେଁ ଔର ଉସେ ଜୋ ହେ
लोगों को यात्री सुविधा को सुविधा बहुत मिलेगी और इसका जो पूरी ट्रेन में सीसीटीवी कैमरे लगे हुए हैं यात्रियों की सुरक्षा के लिए, पुश टू टॉक बैक अरेंजमेंट है जिससे कि यात्रियों की किसी परेशानी होती है तो वो क्रू से बात कर सकते हैं। साथ में इसमें जो ट्रेन का आप देख रहे हैं आवाज़ भी कम आ रही है ट्रेन चलेंगे, तो साउंड इंसुलेशन बहुत अच्छा साइड पैनल्स में भी और फ्लोरिंग में भी किया गया है जिससे कि जो कंफर्ट लेवल है ट्रैवल का बहुत बढ़ जाएगा। देखुले इतने बेले डीआरएम मध्य प्रतीक्षा रखुले रेंगाली विधायक नारी नायक मध्य अच्छा जिते बेले आज संबलपुर सिटी स्टेशन रे से निजे रेंगाली विधायक नारी नायक एटी सबुज पताका देखिक यार शुभारंभ करते प्रतीक्षा रखा देखु आज्ञा देशर प्रधानमंत्री आज वंदे भारत एक्सप्रेस ओडिशा ये दुई नंबर आरंभ कले कौन कह ये ट्रेन आम देखते निजे यात्रा करते बर्तमान समय निश्चित भाव आज बहुत खुशी कथा जे आज यशस्वी प्रधानमंत्री माननीय नरेंद्र मोदी जी सारा भारत वर्ष रे 9टी वंदे भारत ट्रेन रो शुभारंभ कले एवं से परिप्रेक्षी रे द्वितीय ओडिशा रे मध्य शुभारंभ हला राउरकेला रु पुरी अटी दिल्ली रे माननीय रेल मंत्री मोदी जी कर सांगरे थिले एवं भुवनेश्वर रे अमर माननीय केंद्र मंत्री श्रीयुक्त धर्मेन्द्र प्रधान एवं संबलपुर विरोधी दल नेता ओडिशा विरोधी दल नेता श्रीयुक्त जयनारायण मिश्रा भुवनेश्वर ये ट्रेन को शुभारंभ कले आमर सौभाग्य आम संबलपुर सिटी स्टेशन रे रहिलु ताको स्वागत कलु बहु अंचल लोक माने उपस्थित है ट्रेन को स्वागत करागला एवं बाजा गजा सहित संबलपुरी बाजार गजा सहित आम ट्रेन को स्वागत कलु आज ट्रेन रे बसिकी बर्तमान जाऊ झारसुगुड़ा पर्यंत निश्चित भाव रे आज ये ट्रेन जब आरंभ है भारत बर्ष रे सेते बेले आमर मध्य इच्छा थिला किभली भाव रे आमर ओडिशा रे चालू बोली एवं ओडिशा रे जेतेले पुरी रु हावड़ा चलला सेते बेले आमको बहुत खुशी लागितला एवं आमर इच्छा थिला जे पुरी रु संबलपुर केमती आसु ट्रेन टी तार इच्छा थिला जोटे आज ता जो इच्छा थिला ता शेष हेजी आज पुरी रु राउरकेला जाउची जो संबलपुर वासी ये ट्रेन रे बसवार सुजोग पाइले सेतिपाई मु यशस्वी प्रधानमंत्री माननीय नरेंद्र मोदी जी को माननीय रेल मंत्री श्रीयुक्त अश्विनी वैष्णव जी को एवं माननीय केन्द्र शिक्षा मंत्री श्रीयुक्त धर्मेन्द्र प्रधान जी को संबलपुर वासी तरफ कृतज्ञता जनाऊँ धन्यवाद जनाऊँ मु तो कह ये पश्चिम ओडिशा जो नुआखाई नुआखाई रे ये गोटे उपहार देखते कहले अत्युक्ति हम ना निश्चित भाव नुआखाई भेटी पश्चिम ओडिशा प्रति लोक प्रति आउ एक अनुरोध माननीय केन्द्रमंत्री धर्मेन्द्र प्रधान तथा आमर रेल विभाग मंत्री पाखे निश्चित भाव आम रखू जे ये पश्चिम ओडिशा गोटे अंचल गला आ गोटे पुरी रु एक ट्रेन जदि रायपुर पर्यंत चलिवार व्यवस्था निश्चित हो पारे तने बरगढ़ बलांगीर एवं आपणकर कलाहांडी जिलार लोक ये सुविधा पाई मोर आशा विश्वास अच्छी निश्चित भाव ये कथा को यशस्वी आमर केन्द्र शिक्षा मंत्री धर्मेन्द्र प्रधान निश्चित भाव रेल मंत्री को एवं प्रधानमंत्री मोदी जी को आलोचना करी याकु मध्ये करिवार करि पारिबे ये आशा विश्वास अच्छी निश्चित भाव करिवे तेणु मु आज ए अवसर रे यशस्वी प्रधानमंत्री नरेंद्र मोदी जी को रेल मंत्री श्री अश्विनी वैष्णव जी को एवं केन्द्र शिक्षा मंत्री श्री धर्मेन्द्र प्रधान जी को मो तरफ संबलपुर वासी तरफ बहुत बहुत धन्यवाद जनाऊ कृतज्ञता जनाऊ देखुले जो हिसाब से प्रतीक्षा रखुले प्रथम पूरे आप देखते जो छात्र छात्री मैंने रही थे प्रतीक्षा रखुला कहते अन्य ट्रेन अपेक्षा ये ट्रेन में अधिक अत्याधुनिक व्यवस्था रही अन्य पटे डीआरएम प्रतीक्षा रखते रेंगाली विधायक जे कि आज संबलपुर स्टेशन में शुभारंभ करते प्रतीक्षा रखुले ये ट्रेन कौटी ना कौटी पूर्व पश्चिम ओडिशा को संजय कर समस्त यात्री लाभदायक कहुच्छी। संबलपुर कैमेरा पर्सन रोहित सिंह सह मलय भाई अर्गस न्यूज।